ଓହୋ ବଖାଣି ପକା ତୁମ ଅପା କ'ଣ କରନ୍ତି ନ କରନ୍ତି ବଖାଣିବ ତ ତମ ଅପା ତ ଯେମିତି ଷ୍ଟାଚୁରେ ସେମିତି ମୁଁ ଫଟୋ ଉଠଉଛି। ଏତେ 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 ଆଉ ଟିକେ ମମି କଳା ଦାନା ଆଜି ନାଇ ଦଉନାହାନ୍ତି ତାହେଲେ ମମି ଆଜି ଟିକେ କଳା ନାଇ ଦଉନାହାନ୍ତି। बड़ भौणी सान भौणी भाई ये पीसी माँ ये माई बस माई जाऊना फोटो उठा।